ସମୟ ଆପଣଙ୍କ ଚେହେରା ବି ବଦଳାଇ ଦିଏ। ସାମାନ୍ୟ ସମ୍ପର୍କ ବଦଳିଗଲେ କାହିଁକି ମନ ଦୁଃଖ? ଏ ଦୁନିଆରେ ଗରିବ ହେବା ହିଁ ବଡ଼ ଦୋଷ। ଯଦି ଜଣେ ଗରିବଟେ ଚୁପ୍ ହୋଇଯାଏ, ନିଶ୍ଚୟ ସେ ଭୁଲ କରିଛି, ସେଥିପାଇଁ ସେ ଚୁପ୍ ଅଛି। ଆଉ ଯଦି ସେ କଥା କୁହେ, ତାକୁ ସାହସ କିଏ ଦେଲା? ଯେତିକିରେ ଲୋକ ସେତିକିରେ ରହିପାରିଲା ନାହିଁ, ପୁଣି କଥା କହୁଛି ବଡ଼ ଲୋକଙ୍କ ମୁହଁରେ। ଯଦି ପାରୁଛ ଗୋଟିଏ କାମ କର, ମରିବା ପୂର୍ବରୁ ଏତେ ରୋଜଗାର କର ଯେମିତି କେହି ତୁମକୁ ଆଙ୍ଗୁଳି ଉଠେଇ ଦୋଷ ଦେଇପାରିବେ ନାହିଁ। ଦୂରକୁ ଗଲେ ଯାଇ ଜଣାପଡ଼େ ତା ପ୍ରକୃତ ସମ୍ପର୍କ ନା ମିଛ ସମ୍ପର୍କ। ନହେଲେ ପାଖରେ ଥିବା ମଣିଷ ଏଠି ବିଶ୍ୱାସୀ ହେବାର, ଭଲ ପାଇବାର, ନିଜ ନିଜର ଦେଖେଇ ହେବାର ଭଲ ଅଭିନୟ କରନ୍ତି। ସତ ଭଲ ପାଇବା ପାଇଁ ସୁନ୍ଦର ଚେହେରା କି ଟଙ୍କା ପଇସା ଦରକାର ନଥାଏ। ସତ ଭଲ ପାଇବା ପାଇଁ ଗୋଟିଏ ସୁନ୍ଦର ହୃଦୟ ଥିବା ମଣିଷଟେ ଦରକାର। ମଣିଷର ଦୁଇଟି ପ୍ରକୃତ ବନ୍ଧୁ, ଖରାପ ପରିସ୍ଥିତିରେ କରିଥିବା ଭଲ କର୍ମ, ସାରା ଜୀବନ କରିଥିବା ପର ଉପକାର ଧର୍ମ, ଯାହା ମୃତ୍ୟୁ ପରେ ବି ସାଥିରେ ରୁହେ। ସ୍ୱାର୍ଥପର ସମ୍ପର୍କର ବାସ୍ ଏତିକି କାହାଣୀ। ଭଲ ସମୟରେ ପ୍ରଶଂସା କରନ୍ତି, ଆଉ ଖରାପ ସମୟରେ ନିନ୍ଦା କରନ୍ତି। କଷ୍ଟ ଆସିବା, ଦୁଃଖ ମିଳିବା ଏବଂ ଏସବୁ ଭିତରେ ସେତିକି ରହିବାକୁ ହିଁ ପ୍ରକୃତରେ ଜୀବନ କୁହାଯାଏ। ହସିବାକୁ ପଇସା ପଡ଼େ ନାହିଁ। ଯଦି ଟିକିଏ ହସ ଅନ୍ୟକୁ ଆନନ୍ଦ ଦେଇପାରୁଛି, ତେବେ ତାକୁ ଲୁଚେଇ ରଖୁଛ କାହିଁକି? ଆପଣ ସାମ୍ନା ଲୋକଙ୍କ ଆଖିରେ ଭଲ ନୁହେଁ, ଏହାର ଅର୍ଥ ନୁହେଁ କି ଆପଣ ଖରାପ। ବେଳେବେଳେ ଆପଣଙ୍କ ଭଲ ଗୁଣ ବି ସାମ୍ନା ଲୋକଙ୍କ ସ୍ୱାର୍ଥରେ ବାଧା ଉପୁଜି, ସେଥିପାଇଁ ବି ଲୋକେ ଜାଣି ଜାଣି ଆପଣଙ୍କୁ ଭୁଲ ବୋଲି ପ୍ରମାଣିତ କରନ୍ତି। ସରଳ ଜୀବନ ବଞ୍ଚିବାର ଚାରୋଟି କଥା। ସମସ୍ତଙ୍କୁ ମଧୁର କଥା କହିବା, କଠିନ ପରିଶ୍ରମ କରିବା, ଭବିଷ୍ୟତ ପାଇଁ ଆଗୁଆ ଯୋଜନା କରିବା, ନିଜକୁ ଆତ୍ମନିର୍ଭରଶୀଳ ରଖିବା। ଜୀବନରେ ତାଙ୍କୁ ହିଁ ଗୁରୁତ୍ୱ ଦିଅନ୍ତୁ, ଯିଏ ଆପଣଙ୍କ ଥିବା ନଥିବାର ମୂଲ୍ୟ ଜାଣନ୍ତି। ରାସ୍ତା ଯେମିତି ବି ହେଉଥାଉ, ବାସ୍ ସମ୍ଭାଳିକି ବାଟ ଚାଲନ୍ତୁ। ଯଦି ରାସ୍ତା ସତ୍ ପଥରେ ଥାଏ, ତେବେ ଦମ୍ଭର ସହ ଚାଲନ୍ତୁ। ଆପଣଙ୍କ ସାଥିରେ ଭଗବାନ ଅଛନ୍ତି। ତୁମକୁ ପ୍ରେମ କରୁଥିବା ମଣିଷ ଯଦି ବାରମ୍ବାର ବାହାନା ଖୋଜେ, ତେବେ ବୁଝିଯାଅ କି ତୁମେ ଆଉ ତାଙ୍କ ହୃଦୟରେ ନାହଁ। ଏବେ ତୁମ କଥା ତାଙ୍କୁ ବୋର କରୁଛି।